ହ୍ୟାଲୋ ପିଲାମାନେ, ଦେଖନ୍ତୁ, ମୋ ଚ୍ୟାନେଲକୁ ଆସିଥିବାରୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦାକୁ ନେଇକି ବଡ଼ ସୁଯୋଗ ଆସିଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେ ବିଷୟରେ ହିଁ ଆପଣଙ୍କୁ ଜଣାଇବା ପାଇଁ ଯାଉଛି। ତେବେ ପିଲାମାନେ, ଏଇ ସୁଯୋଗ ଆପଣମାନେ ଜମାରୁ ବି ମିସ୍ କରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଏହାକୁ ଆପ୍ଲାଏ କରିବା ପାଇଁ ଏବଂ ଏହା ଆପଏଣ୍ଟମେଣ୍ଟକୁ ଯେମିତି ବି ଆପଣମାନେ ନେବା ପାଇଁ ଚେଷ୍ଟା କରନ୍ତୁ। ଦେଖନ୍ତୁ, ପ୍ରଥମେ କେମିତି ଜାଣିବେ କେଉଁ ପୋଷ୍ଟ ଆସିଛି ଏବଂ କା ଏଲିଜିବଲ୍ କ'ଣ, କ୍ରାଇଟେରିଆ କ'ଣ, ତା ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଦେଉଛି ଏଇ ଭିଡ଼ିଓରେ। ତେବେ ଦେଖନ୍ତୁ ଲାଷ୍ଟ ଭିଡ଼ିଓ ଯାକ। ପ୍ରଥମେ ଦେଖନ୍ତୁ, ଯିବେ ଗୁଗୁଲ୍ ବ୍ରାଉଜ୍ କିମ୍ବା କ୍ରୋମ୍କୁ ଯିବେ, ସେଠି ସର୍ଚ୍ଚ କରିବେ Odisha government job dot in। Search କଲେ ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଆଇଲା। ସର୍ଚ୍ଚ କଲେ ତା'ର ଟିକେ ଟିକେ ସ୍କ୍ରୋଲ୍ କରି ଦେଖନ୍ତୁ ତ ମେନ୍ ପେଜ୍ ହେଇଗଲା। ଏବଂ ଦେଖନ୍ତୁ, ମେନ୍ ପେଜ୍ ମୁଁ ଆପଣଙ୍କୁ କହିଛି ଗୋଟେ ଗୋଟେ ଜବ୍ ସର୍ଚ୍ଚ କରିବେ, ରିଏଲ୍ ଜବ୍ କୁଆଡ଼େ ମିଳିବ, ସେଇଟା ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ବନେଇଛି। ଆପଣମାନେ ଯଦି ଚାହୁଁଛନ୍ତି ସେ ଭିଡ଼ିଓ ଦେଖିବା ପାଇଁ, ତେବେ ଯାଇକି ଦେଖନ୍ତୁ। ଏବଂ ଦେଖନ୍ତୁ, ଏହାକୁ ଟିକେ ଟିକେ ଉପର ଉପରକୁ ସ୍କ୍ରୋଲ୍ କରିବେ ଯେତେବେଳେ, ଦେଖନ୍ତୁ, ବ୍ୟାଙ୍କ ଅଫ୍ ବରୋଦା ନେଇକି ଉପରେ ଫାଷ୍ଟ ଆଗ ଥିବ। ଏଇଠି ଆସିଛି ଦେଖ, ବ୍ୟାଙ୍କ ଅଫ୍ ବରୋଦା ଅଫିସ୍ କହିକି ସେ ରିକ୍ୱାରମେଣ୍ଟ ଥିବ। ଦେଖନ୍ତୁ, ଦେଖନ୍ତୁ, ଟିକେ ଟିକେ ଉପରକୁ ଗଲେ Bank of Baroda office assistant peon recruitment 2025। ମାନେ ଏଇଟା କ'ଣ ଉପରେ ଅଫିସ୍ ଆସିଷ୍ଟାଣ୍ଟ ବା ପିଅନ ରିକ୍ୱାରମେଣ୍ଟ ପାଇଁ ଆସିଛି। ଦେଖନ୍ତୁ, ଏ ଜବ୍ଟା କେଉଁଠୁ ଆସିଛି? ବ୍ୟାଙ୍କ ଅଫ୍ ବରୋଦାରୁ ଆସିଛି। ଟାଇପ୍ ଅଫ୍ ଜବ୍ ପରମାନେଣ୍ଟ ରହିବ, କାଟାଗୋରୀ ଗଭର୍ଣ୍ଣମେଣ୍ଟ ଥ୍ରୋରୁ ରହିବ ଆଉ name of the post office assistant କୁହାଯାଉଛି। ଟୋଟାଲ୍ କେତେ ଆସିଛି? 500 ପୋଷ୍ଟ ଆସିଛି। ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍ ହେବ। ଆଉ କିଏ ଆପ୍ଲାଏ କରିପାରିବ? ସମସ୍ତେ, ଭାରତୀୟର ସମସ୍ତଙ୍କ ଜାଗାରେ, ଓଡ଼ିଶାରୁ ଆସିଛି ଏଇ ପୋଷ୍ଟ। ପ୍ଲେସ୍ ଅଫ୍ ପୋଜିସନ୍ କ'ଣ ହେବ? All India. ଦେଖ, ଆପଣମାନେ ଭାବୁଥିବେ ଅଲ୍ ଇଣ୍ଡିଆ ମାନେ ସବୁ ଭାରତ ବାହାରେ ବି ହେଇଯିବ। ନା, ସେମିତି ନାହିଁ। ଆପଣମାନେ ଯଦି ଜବ୍ରେ ଏକ୍ଜାମ୍ ଅଛି, ରିଟେନ୍ ଏକ୍ଜାମ୍ ଅଛି, ମୁଁ ତାହା ସବୁ କହିବି। ସେଇଟା ସରିଲା ପରେ ଆପଣମାନଙ୍କ ନିଜ ଡିଷ୍ଟ୍ରିକ୍ଟରେ ଯେଉଁ ବ୍ୟାଙ୍କ ଅଫ୍ ବରୋଦା ଅଛି, ସେଇ ଡିଷ୍ଟ୍ରିକ୍ଟରେ ହିଁ ପୋଷ୍ଟିଂ ହେବ, ନହେଲେ ନିୟର ବାଇ ତୁମର ଯେଉଁ 25 କିଲୋମିଟର ବା ଯେଉଁ ପାଖାପାଖି ଥିବ, ସେଇ ଅଞ୍ଚଳରେ ହିଁ ଆପଣଙ୍କର ପୋଷ୍ଟ ହେବ। ଦେଖ, ଲାଷ୍ଟ ଡେଟ୍ କେତେ ଦେବେ? 3 ମେ 2025। ଏଇଟା ନାହିଁ ଥାର୍ଡ଼ ଲାଷ୍ଟ ଡେଟ୍। ଦେଖ, ମୁଁ କହୁଛି, ଲାଷ୍ଟ ଦେଇଛି 23 ମେ 2025 ଲାଷ୍ଟ ଦେଇଛି। ତାର ଜେଣ୍ଡର କ'ଣ? ବୋଥ୍ ମେଲ୍ ଫିମେଲ୍ ଆପ୍ଲାଏ କରିପାରିବେ। ଏବଂ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ଦେଖ ମାଗିଛି। Candidate should have completed 10th, only 10th pass, only 10th pass। ଏବଂ ସେ ଷ୍ଟେଟ୍ର ଲାଙ୍ଗୁଏଜ୍ ଜାଣିବା, ଓଡ଼ିଆ ବା ହିନ୍ଦୀ, ଇଂଲିଶ, ତାର ଯେଉଁ ଲାଙ୍ଗୁଏଜ୍ ହଉ ଜାଣିଥିବା ଦରକାର। ଦେଖ, ଏସ୍ସିରେ 65 ଆଇଛି, ୟୁଆର୍ରେ 252 ଆଇଛି, ଏସ୍ଟିରେ 33 ଆଇଛି, ଓବିସିରେ 108 ଆଇଛି, ଇଡବ୍ଲ୍ୟୁଏସ୍ରେ 42 ଆଇଛି। ଦେଖ, ଏଜ୍ କ୍ରାଇଟେରିଆ କ'ଣ ଦେଇଛି? ମିନିମମ୍ ଏଜ୍ 18 ଦେଇଛି, ମ୍ୟାକ୍ସିମମ୍ ଏଜ୍ 26 ମାଗିଛି। ଆଉ ରିଲାକ୍ସନ୍ ଦେଖ, ଓବିସି ରିଲାକ୍ସନ୍ ଦେଇଛି 3 ବର୍ଷ, ଏସ୍ ଟି, ଏସ୍ ସି, PW ଦେଇଛି 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ଦେଇଛି 5 ବର୍ଷ, ପିଡବ୍ଲ୍ୟୁ ଡି 15 ବର୍ଷ, ଏମିତି ଦେଇଛି। ଦେଖ, ସାଲାରୀ ଦେଖ, 19 ହଜାରରୁ 37 ହଜାର ଦେଇଛି। ମାନେ ତୁମେ ରେଗୁଲାର ଯେତେବେଳେ ହେବ, ତେବେ 37,000 you have to pay, ମାନେ ତୁମକୁ ପେ କରାଯିବ। Candidate selected by the process online test, personal interview। Online test ଗୋଟେ ହେବ, ପର୍ସନାଲ୍ ଇଣ୍ଟରଭ୍ୟୁ। ଏବଂ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ବି ତା'ର ଅଛି। କ୍ରାଇଟେରିଆ ଦେଖ, ଜେନେରାଲ୍ ପାଇଁ 600, ଇଡବ୍ଲ୍ୟୁ ପାଇଁ 600 ଏବଂ ଓବିସି ପାଇଁ କ୍ୟାଣ୍ଡିଡେଟ୍ 600 ଏବଂ ଏସ୍ ସି, ଏସ୍ ଟି ଯେଉଁ ଫିମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ସେମାନଙ୍କୁ 100 ରୁପିସ୍ ଲାଗିବ। ଦେଖ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ? ଦେଖ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଲାଗିବ ଏବଂ ମେନସନ୍ ସାର୍ଟିଫିକେଟ୍ ଯେଉଁ 10th certificate, recent colour passport size, if any experience ଯଦି ଅଛି। ଏକ୍ସପିରିଏନ୍ସ ଯଦି ଅଛି ବୋଲେ ଚଳିବ, ନାହିଁ ବୋଲେ ଚଳିବ, ମାନେ ଦରକାର ନାହିଁ। I D card, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଲାଗିବ। ଯେଉଁଟା ଅଛି ତୁମେ ସେଇଟା ଦେଇପାରିବେ। ଆପ୍ଲାଏ ଡେଟ୍ 3/5/2005 ଯାକ ଅଛି। ଲାଷ୍ଟ କେତେ ଅଛି? 23/5/2005, ମାନେ ଆଉ 23ରେ ଅଛି ଲାଷ୍ଟ ଡେଟ୍। ଦେଖନ୍ତୁ, ଫର୍ମଟା କେମିତି ଡାଉନଲୋଡ଼୍ କରିବେ? ଦେଖନ୍ତୁ, ଏଇଠି ନୋଟିଫିକେସନ୍ ପିଡିଏଫ୍ ଦେଇଛି, ଏଇଠି କ୍ଲିକ୍ କରିବେ, ତାର ମେନ୍ ଫର୍ମଟା ଆସିଯିବ। ଦେଖ, ଏଇଠି ତା ଫର୍ମଟା, ମେନ୍ ପିଡିଏଫ୍ଟା ଆସିଗଲା। ମୁଁ ଆପଣମାନଙ୍କୁ ଏଲିଜିବଲ୍ କହିଗଲି। ଏଇଟା ଟିକେ ପଢ଼ାପଢ଼ି କରିଦେବେ। ତାର ରୁଲ୍ ଲେଖା ହେଇଛି, ମୁଁ ଏତେ କହୁନି। ଦେଖ, ଆମ ଓଡ଼ିଶାରେ କେତେଟା ହେଇଛି? ଆମ ଓଡ଼ିଶାରେ ତ 17, ଏଇଠି 17 ଆଇଛି। ଏସ୍ ସି ପାଇଁ, ଏସ୍ ସି ପାଇଁ ଦୁଇଟି, ଏସ୍ ଟି ପାଇଁ, ଏଇପରି ଭାବେ ଚେକ୍ କରିବେ। ଟୋଟାଲ୍ ଆଇଛି ଏମିତି। ଟୋଟାଲ୍ କେତେ ହେଇଛି? 500ଟି ପଦବୀ ଆଇଛି। ଏକ୍ଜାମ୍ ଦେଖ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ହେବ, ମିନିମମ୍ 18, ଏଇଟା କହିଯାଇଛି। ପାସ୍ 10th mark ପାଇଁ 19 ହଜାର ରହିବ, 22 ହଜାର ଏମିତି ଷ୍ଟାର୍ଟିଂ ଅନୁସାରେ ରହିବ, ସ୍କେଲ୍ ପେ ଅନୁସାରେ ରହିବ। ତ ଦେଖନ୍ତୁ, ଏହିପରି ଭାବରେ ଏଇଟା ଭିଡ଼ିଓ ମୁଁ ଆପଣମାନଙ୍କୁ ଏଇ ଟିକେ ଅବଗତ କରିବା ପାଇଁ, ଜଣାଇବା ପାଇଁ ବନେଇଥିଲି। ତେବେ ଏହିପରି ଭାବରେ ତୁମେ ଡାଉନଲୋଡ଼୍ କରନ୍ତୁ, ପଢ଼ନ୍ତୁ। ଆଉ ଯଦି ଆପଣମାନେ ଆପ୍ଲାଏର ଭିଡ଼ିଓ ଚାହୁଁଛନ୍ତି, ତେବେ ମୋତେ ମେସେଜ୍ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଆଣିକି ମୁଁ ଆପଣଙ୍କୁ ଦେବି ଆଉ କେମିତି ଆପ୍ଲାଏ କରାଯାଏ ତା ସବୁ ପ୍ରୋସେସ୍ରେ ଦେବି। ଦେଖ, ଏକ୍ଜାମ୍ ବି ହେବ, ମୁଁ କହିଥିଲି ନା, ଏକ୍ଜାମ୍ ହେବ ତାର। ଦେଖ, 25 ମାର୍କର ନଲେଜ୍ ଇଂଲିଶ ଲାଙ୍ଗୁଏଜ୍ ହେବ, ଜେନେରାଲ୍ର 25 ମାର୍କ, ଏଲିମେଣ୍ଟାରୀ ଆର୍ଥମେଟିକ୍। ଏଇଟା ସହଜ ପଡ଼ିବ ତ, ଭାବ ନାହିଁ କି ଏଇଟା ତୁମେ ଡରି ଯାଅନି, ବଡ଼ ବଡ଼ ମ୍ୟାଥର ପଡ଼ିବ। ଏଇଟା 10th ଲେଭେଲ୍ରୁ ତଳକୁ ଯେତିକି ଥିବ, ସେତିକି ହିଁ ପଡ଼ିବ। ତେବେ ୟା ପାଇଁ ପ୍ରିପେୟାର ହୁଅ, ଭଲସେ ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କର। ଆଉ କେମିତି ଆପ୍ଲାଏ କରିବ ଯଦି ଜାଣିନାହାନ୍ତି, ମୋତେ କମେଣ୍ଟ କର, ମୁଁ ଆପ୍ଲାଏ ଭିଡ଼ିଓ ଆଣିବି। ରହିଲି, ଧନ୍ୟବାଦ, thank you.